ହାଏ ହ୍ୟାଲୋ ନମସ୍କାର, ମୋ ଚ୍ୟାନେଲ୍ ଦ ପ୍ରାଇଡ଼୍ ଅଫ୍ ଓଡ଼ିଶାରେ ଆପଣ ସମସ୍ତଙ୍କୁ ୱେଲକମ୍ କରୁଛି। ମୁଁ ସୋଫି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିଛି ବି ବ୍ଲଗ୍ ନେଇକରି ଆସିନି, ବଟ୍ ବହୁତ ହି ସେନ୍ସେସନାଲ୍ ନ୍ୟୁଜ୍ ନେଇକି ଆସିଛି। ଆମ ଓଡ଼ିଶାର ଗୋଟେ ଝିଅ, ସିଏ ପୁଣି କେଉଁଝରରୁ ଗୋଟେ ଝିଅ କେମିତି ବାହାରେ କେତେ ନାଁ କମେଇଲେଣି, ଆପଣ ତାଙ୍କ ବିଷୟରେ ଯଦି ଜାଣିନଥିବେ ଜାଣିକିରି ବହୁତ ଏକ୍ସାଇଟେଡ଼୍ ହେବେ। ସେ ପୁଣି କ୍ରିକେଟ୍ ବ୍ୟାଟ୍ସମ୍ୟାନ୍। ସେ ଏବେ ସାରା ଦେଶରେ ଏତେ ଚହଳ ପକାଇଛନ୍ତି। ସେ ଟ୍ରେନ୍ରେ ଲୁହା, ମାନେ ଆମର ବଲାଣି ଡିଷ୍ଟ୍ରିକ୍ଟ, ଯେଉଁ କେଉଁଝରର ବଲାଣିରେ, ସେ ଟ୍ରେନ୍ ରେଳଗାଡ଼ିରେ ଲୁହା ଉଠାନ୍ତି। ଆଉ ତାପରେ ସେ ତାଙ୍କର ପାର୍ଟ ଟାଇମ୍ ଭଳିଆ ସେ କ୍ରିକେଟ୍ ଖେଳନ୍ତି, ମାନେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରନ୍ତି, ପ୍ଲସ୍ ୱିକେଟ୍ କିପର ବି ରହନ୍ତି। ସେ ଦୁଇଟା ଜାଗାରେ ବହୁତ ହି ଏକ୍ସପର୍ଟାଇଜ୍ ସେ ଦୁଇଟା ଫିଲ୍ଡରେ। ତ ସେ କେତେ କ'ଣ ନାଁ କମେଇଲେଣି ମୁଁ ଆପଣଙ୍କୁ କହୁଛି। ସେ ଏବେ ଓଡ଼ିଶା ଟିମ୍ ପାଇଁ ଅଫକୋର୍ସ ଖେଳୁନାହାନ୍ତି, ସେ ଏବେ ଝାରଖଣ୍ଡର ମାନେ ଅଣ୍ଡର୍ 23 ଟିମ୍ରେ ଅଛନ୍ତି। ବୟସ ତାଙ୍କର ମାତ୍ର 20 ବର୍ଷ। ଯେତେବେଳେ ଲୁହା ପଥର ଗୋଟେଇକିରି ତାଙ୍କର ପେଟ ପୋଷନ୍ତି, ଯେତେବେଳେ ଟାଇମ୍ ହୁଏ ସେତେବେଳେ ସେ ପ୍ରାକ୍ଟିସ୍ କରନ୍ତି। ତାଙ୍କୁ ପ୍ରାକ୍ଟିସ୍ ପାଇଁ ମଧ୍ୟ ଏତେ ଟାଇମ୍ ମିଳେନି। ସେ କହନ୍ତି କି ତାଙ୍କ ବାପା ଚାଲିଗଲା ପରେ, 2 ବର୍ଷ ପୂର୍ବରୁ ତାଙ୍କ ବାପା ଚାଲିଗଲେ ଡୁଚୁ ତେର୍କି କରିକିରି, ଆଉ ସେ ପାଖାପାଖି 8ରୁ 9 ଘଣ୍ଟା ମାନେ ପଥର ଗୋଟାନ୍ତି, ଲୁହା ପଥର ଗୋଟାନ୍ତି। ତାପରେ 3-4 ଘଣ୍ଟା ସେ କ୍ରିକେଟ୍ ଖେଳିବାକୁ ଯାଆନ୍ତି, ପ୍ରାକ୍ଟିସ୍ କରିବାକୁ ଯାଆନ୍ତି। ତାପରେ ଆସିକି ଘରେ କୁକ୍ କରନ୍ତି ତାଙ୍କ ଘର ଫ୍ୟାମିଲି ଲୋକମାନଙ୍କ ପାଇଁ, ଯେଉଁମାନେ କି ଏଣ୍ଟାୟାର୍ଲି ଡିପେଣ୍ଡେଣ୍ଟ ତାଙ୍କ ଉପରେ, ମାନେ ଫାଇନାନ୍ସିଆଲି ଆଉ ଫିଜିକାଲି ମେଣ୍ଟାଲି। ସେଥିଲାଗି ତାଙ୍କୁ ବହୁତ ହି ଟଫ୍ ହେଇଯାଏ ପ୍ରାକ୍ଟିସ୍ କରିବା ପାଇଁ। ପ୍ରତିଦିନ ସକାଳୁ ସେ ଲୁହାପଥର ଗୋଟାଇବା ପାଇଁ ଯାଆନ୍ତି। ତ ସେ ଚାହାନ୍ତି କି ସକାଳେ ଆଉ ଇଭିନିଂରେ ଟିକେ ପ୍ରାକ୍ଟିସ୍ କରିବେ, ବଟ୍ କେବଳ ତାଙ୍କ ପାଇଁ ଇଭିନିଂ ଟାଇମ୍ ହିଁ ପସିବଲ୍ ଖେଳିବା ପାଇଁ, ଯେହେତୁ ସେ ସବୁ ଭାଇ ଭଉଣୀଙ୍କ ଭିତରେ ସବୁଠାରୁ ବଡ଼। ସେଥିଲାଗି ତାଙ୍କ ଉପରେ ବହୁତ ବଡ଼ ରେସ୍ପନ୍ସିବିଲିଟି ଅଛି ଫ୍ୟାମିଲିର ବି। ତ ତାଙ୍କୁ ବହୁତ କଷ୍ଟ ହେଇଯାଏ କି ମାନେ ପୁରା ଏଣ୍ଟାୟାର୍ଲି ଫୋକସ୍ କରିବା ପାଇଁ ଖେଳରେ, ଆଉ ଏତେ ଘଣ୍ଟା କାମ କରିସାରିଲା ପରେ, ଲୁହା ପଥର ଗୋଟେଇ ସାରିଲା ପରେ ଆସିକରି ପୁଣି 3-4 ଘଣ୍ଟା ଖେଳିବା ପାଇଁ ତାଙ୍କର ଷ୍ଟାମିନା ବି ନଥାଏ। ତ ସେ ବେଶୀ ସମୟ ସେଥିଲାଗି ଖେଳି ବି ପାରନ୍ତିନି। ପିଙ୍କି ତିର୍କି ତାଙ୍କର କ୍ୟାରିୟର ଆରମ୍ଭ କଲେ 2012ରୁ। ଆପଣମାନେ ଜାଣିଥିବେ ଝାରଖଣ୍ଡରେ ଗୋଟେ ସେଲ୍, ଯେଉଁଟାକି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼, ସେ ତା'ର ଲେଡ଼ିଜ୍ କ୍ରିକେଟ୍ କୋଚିଂ ସେଣ୍ଟର ଷ୍ଟାର୍ଟ କଲା। ତ ସେଥିରେ ତା'ର ମେନ୍ ମାନେ ପ୍ରମୋଟ୍ କରେ କି ସେ ମାନେ ଓଡ଼ିଶାର ଯେଉଁ ଆଦିବାସୀମାନେ ଅଛନ୍ତି ସେମାନେ କେମିତି ମାନେ ପାର୍ଟିସିପେଟ୍ କରିପାରିବେ ସ୍ପୋର୍ଟସ୍ରେ। ସେଥିଲାଗି ଏଇଟା ବଲାଣିରେ ହିଁ ଅଛି। ତ ସେ ତା ଯୋଗୁଁ ସେ ମାନେ ଗୋଟେ ଅପରଚୁନିଟି ପାଇଲେ କି କ୍ରିକେଟ୍ ଦୁନିଆକୁ ଆସିବା ପାଇଁ। ଏଇଠି ଗୋଟେ ମୁଁ ଗୋଟେ କଥା କହେ, ମୋର ଆକ୍ଚୁଆଲି ମୋ ନିଜ ପିଇସା ଯିଏକି ଝାରଖଣ୍ଡ ସେଲ୍ରେ ହିଁ କାମ କରୁଥିଲେ, ତ ମୁଁ ସେ ସେଲ୍ ତ ଦେଖିଛି। ଏନିୱେ, ୱେଲକମ୍ ବ୍ୟାକ୍ ଟୁ ଦ ଟପିକ୍। ତ ଆମେ ଯେମିତିକି ଜାଣିଛନ୍ତି ଗୁଣ ଚିହ୍ନେ ଗୁଣିଆ, ତ ଅତି ଶୀଘ୍ର ସେ କୋଚ୍ ଅମରେନ୍ଦ୍ର ମହାନ୍ତିଙ୍କର ନଜରରେ ଆସିଗଲେ। ଆଉ ସେ ବହୁତ ଶୀଘ୍ର ୱିଦିନ୍ 2 ଇୟର୍ସ ସେ ଅଣ୍ଡର୍ 19 ଟିମ୍ରେ ଥିଲେ ଝାରଖଣ୍ଡର। ତ ତାଙ୍କ କୋଚ୍ ଅମରେନ୍ଦ୍ର ମହାନ୍ତିଙ୍କର କହିବା ଅନୁସାରେ, ସେ ଯେଉଁ 7-8 ଜଣ ବହୁତ ହି ଟ୍ୟାଲେଣ୍ଟେଡ଼ ସ୍ପୋର୍ଟସ୍ ପର୍ସନ୍ ଦେଖିଥିଲେ, ମାନେ ଲେଡ଼ିଜ୍ ସ୍ପୋର୍ଟସ୍ ପର୍ସନ୍ସ, ସେଇ ଭିତରୁ ପିଙ୍କି ତିର୍କି ଜଣେ ଥିଲେ। ତ ତାଙ୍କର ସେ ମାନେ ବିହାଇଣ୍ଡ ଦ ଷ୍ଟମ୍ପସ୍ ସେ ବହୁତ ହି ଷ୍ଟ୍ରଙ୍ଗ ଥିଲେ, ଆଉ ତା ଛଡ଼ା ତାଙ୍କର ରିଫ୍ଲେକ୍ସେସ୍ ବି ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ହି ଆଲର୍ଟ ଥିଲେ। ଆଉ ଏହା ମାନେ ଅନ୍ ଦ ଟପ୍ ଅଫ୍ ଇଟ୍, ସେ ଗୋଟେ ବହୁତ ସୁନ୍ଦର ବ୍ୟାଟ୍ସମ୍ୟାନ୍ ଥିଲେ, ଆଉ ମାନେ ସ୍କୋୟାର୍ କଟ୍ ଆଉ ଲେଗ୍ ଲାନ୍ସେସ୍ରେ ବହୁତ ହି ଏକ୍ସପର୍ଟାଇଜ୍ ଥିଲେ। କିନ୍ତୁ ଅନଫର୍ଚୁନେଟଲି ସେ ଓଡ଼ିଶା ଟିମ୍ରେ ସିଲେକ୍ଟ ହୋଇପାରିଲେନି, ଟ୍ରାଏଲ୍ସରେ ଟ୍ରାଏ କରିଥିଲେ। ଦେନ୍ ତାଙ୍କ ଅମରେନ୍ଦ୍ର ମହାନ୍ତି କହିଲେ କି ନାଇଁ, ମାନେ ଝାରଖଣ୍ଡ ଟିମ୍ରେ ଟ୍ରାଏ କରିବା। ସେଥିଲାଗି 2014ରୁ ହିଁ ସେ ଝାରଖଣ୍ଡ ଟିମ୍ ପାଇଁ ଖେଳୁଛନ୍ତି, ମାନେ ବହୁତ ଷ୍ଟେଟ୍ ଲେବଲ୍ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଲେବଲ୍ରେ ଖେଳୁଛନ୍ତି। ପାଖାପାଖି 25ଟା ଉପରେ ମ୍ୟାଚେସ୍ ସେ ଖେଳି ସାରିଲେଣି ଏପର୍ଯ୍ୟନ୍ତ। ତ ତାଙ୍କ ବାପା ଯେତେବେଳେ ବଞ୍ଚିଥିଲେ ସେ ଟିକେ ବେଶୀ ସମୟ ପ୍ରାକ୍ଟିସ୍ କରିପାରୁଥିଲେ। ତାଙ୍କ ବାପା ଚାଲିଯିବା ପରେ ତାଙ୍କୁ ବହୁତ ଟଫ୍ ହୋଇଯାଉଛି, କାହିଁକିନା ସେ ଯଦି କାମ ନ କରୁଛନ୍ତି ପେଟ ପୋଷିବା ପାଇଁ, ତାହେଲେ ତାଙ୍କ ପରିବାର ବର୍ଗ ମାନେ ଷ୍ଟାର୍ଭିଂର ଶିକାର ହେଉଛନ୍ତି। ତ ସେଥିଲାଗି ସେ କାମ କରୁଛନ୍ତି, ଆଉ ଏମିତି ବି ନୁହଁ କି ଡେଲି ତାଙ୍କୁ ମାନେ ରେଳଗାଡ଼ି ସାଇଡ଼୍ରେ ଲୁହାପଥର ଯେଉଁ ଗୋଟେକୁ କାମ ମିଳେ, ତ କେବେ ମିଳେ କେବେ ମିଳେନି, ଏମିତି ହେଇକରି ମାନେ ମାସକୁ ହାର୍ଡ଼ଲି ସିଏ 2000-2500 ଟଙ୍କା କମେଇ ପାରନ୍ତି। ତ ସେତିକି ବି ମାନେ 7 ଜଣ ପ୍ରାଣୀଙ୍କୁ ପୋଷିବା ପାଇଁ ଏନଫ୍ ନୁହଁ, 7 ଜଣ ଭାଇ ଭଉଣୀ ମାନେ ଆଉ ତାଙ୍କ ମାଆ ବି ଅଛନ୍ତି, ତ ବହୁତ ବଡ଼ ଫ୍ୟାମିଲି, ତ ଏତେ
ସଷ୍ଟେନ୍ କରିବା ଟିକେ ଇଜି ନଥିଲା। ତାଙ୍କ କୋଚ୍ କହନ୍ତି କି ତାଙ୍କୁ କ୍ରିକେଟ୍ ଖେଳିବା ପାଇଁ ଯାହା ସବୁ ଦରକାର ସେସବୁ ଲେଡ଼ିଜ୍ କ୍ରିକେଟ୍ କ୍ଲବ୍ରୁ ମିଳିଯାଉଛି, ବଟ୍ ତାଙ୍କୁ ଦରକାର କି ସେ ବହୁତ ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଇବା କଥା ଆଉ ଲଙ୍ଗ୍ ପ୍ରାକ୍ଟିସ୍ କରିବା କଥା, ଯେଉଁଠି ଯେଉଁଟାକି ଏପର୍ଯ୍ୟନ୍ତ ହେଇପାରୁନି। ବହୁତ ଟାଇମ୍ରେ ତ ଏମିତି ହୁଏ କି ସେ ଡାଇରେକ୍ଟ ଷ୍ଟେସନ୍ରୁ ପଳାଇ ଆସିଥାନ୍ତି ପଥର ଗୋଟେଇକରି, ତ ତାଙ୍କ ଡ୍ରେସ୍ ଏତେ ନିଟ୍ ଆଣ୍ଡ୍ କ୍ଲିନ୍ ନଥାଏ, କିଛି ବି ନଥାଏ, ଆଉ ଡାଇରେକ୍ଟ ପଳାଇ ଆସନ୍ତି ପ୍ରାକ୍ଟିସ୍ କରିବାକୁ। ତ ତାଙ୍କୁ ଗେମ୍କୁ ଫୋକସ୍ କରିବା ପାଇଁ ବହୁତ ସାରା ଟାଇମ୍ ଦରକାର ଆଉ ନ୍ୟୁଟ୍ରିସିୟସ୍ ଫୁଡ଼୍ ଦରକାର, ବଟ୍ ମେ ବି ଏଇଟା ମାନେ ଏଇସବୁ ସିଚୁଏସନ୍ରୁ ଯାଇଛନ୍ତି, ଡିଲ୍ କରିଛନ୍ତି, ସେଥିଲାଗି ମେ ବି ସେ ଗୋଟେ ଷ୍ଟ୍ରଙ୍ଗ୍ ପ୍ଲେୟାର୍ ହେଇଛନ୍ତି, ସେଇଟା ବି ଆମେ ଗୋଟେ ଅଦର୍ ୱେରେ ଦେଖିପାରିବା। କାହିଁକିନା ମାନେ ଭଗବାନଙ୍କୁ ଯିଏ ଯେଉଁ ମାନେ ପରିବେଶରେ ବଢ଼ି ଯାଇଥାଏ ସେଇ ପରିବେଶକୁ ହ୍ୟାଣ୍ଡେଲ୍ କରିବାର ଯେଉଁ ମାନେ ସହିକିରି ଅପୋଜ୍ କରିକିରି ତାକୁ ମାନେ କ'ଣ କହନ୍ତି ମାନେ ସେଇ ସିଚୁଏସନ୍କୁ ଓଭରକମ୍ କରିକିରି ଯେଉଁ ୱିନର୍ ହୁଅନ୍ତି, ମେ ବି ସେଇଟାରୁ ସେ ଗ୍ରୋନ୍ ଅପ୍ ହେଇଯାଇଛନ୍ତି, ତ ସେୟା ବି ହେଇପାରେ, ୱି ଡୋଣ୍ଟ ନୋ, ବଟ୍ ଦିସ୍ ଇଜ୍ ଦ ଥିଙ୍ଗ୍। ସୋ ତାଙ୍କୁ ଆଉ ଟିକେ ଫର୍ନିସ୍, ଆଉ ଟିକେ ଗ୍ରୁମ୍ କଲେ ସେ ଇଜିଲି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ରେ ପଶିପାରିବେ ଆଉ ମାନେ ତାଙ୍କର ଚମତ୍କାର ପ୍ରଦର୍ଶନ କରିପାରିବେ, କାହିଁକିନା ତାଙ୍କର ଖେଳିବାର ଏତେ ସବୁ ପଭର୍ଟି, ଏତେ ସବୁ ଚ୍ୟାଲେଞ୍ଜେସ୍ ଥାଇକିନା ବି ତାଙ୍କର ଖେଳିବାର ଆଗ୍ରହ ମାନେ ଉତ୍କୃଷ୍ଟ ମାନେ ଏସବୁ ବହୁତ ଅଛି। ତ ତାଙ୍କୁ ମେ ବି ଆମର ଗଭର୍ଣ୍ଣମେଣ୍ଟ ତାଙ୍କୁ ବହୁତ ସପୋର୍ଟ କରିବା ଦରକାର, କି ମାନେ କିଛି ବି ପ୍ରାଇଭେଟ୍ NGO ହଉ କି କମ୍ପାନୀ ହଉ ତାଙ୍କୁ ସପୋର୍ଟ କଲେ ସେ ମାନେ ଗୋଟେ ବ୍ରାଇଟ୍ ଫ୍ୟୁଚର୍ ହେଇପାରନ୍ତି ଆମ ଇଣ୍ଡିଆ ପାଇଁ। ତ ୱି ୱିଶ୍ ୟର୍ ଗୁଡ୍ ଲକ୍। ଆଉ ଯେହେତୁ ମୁଁ କେଉଁଝରରୁ ଆଉ ଏଇ ଝିଅ ଜଣଙ୍କ କେଉଁଝରରୁ ବି, ତ ମୋତେ ବହୁତ ଖୁସି ଲାଗିଲା, ତ ମୁଁ ଆପଣଙ୍କୁ ଏଇ ବ୍ଲଗ୍ଟି ନେଇକରି ଆସିଲି। ତ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି ପ୍ଲିଜ୍ ଲାଇକ୍ ଶେୟାର୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ଅଲ୍ ପ୍ରେସ୍ କରିଦେବେ, ତେବେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ବହୁତ ଇଣ୍ଟରେଷ୍ଟିଂ ଆଉ ଏକ୍ସାଇଟିଂ ଭିଡ଼ିଓ ଜାଣୁଛି। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ, କାଲି ପୁଣି ଦେଖା କରୁଛି।